ନମସ୍କାର, ଆମ କୃଷକ ସାଥୀ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ଆମେ ଧାନ ଚାଷ କିମ୍ବା ପନିପରିବା ଚାଷ କରିବା ସହିତ ଅନେକ ସମୟରେ ମାଛ ଚାଷ କରିବା ପାଇଁ ଚେଷ୍ଟା କରିଥାଉ। ଯାହା ପାଖରେ ଛୋଟ ବଡ଼ ପୋଖରୀ, ବନ୍ଧ ଅଛି, ସେମାନେ ମାଛ ଚାଷ କରି ଅଧିକ ପରିମାଣର ଆୟ ଅର୍ଜନ କରନ୍ତି। କିନ୍ତୁ ଆଜି ଆମେ ଦେଖିବା, ଯାହା ପାଖରେ ବିଲକୁଲ ପୋଖରୀ ନାହିଁ, ସରକାରଙ୍କର ଏପରି କ'ଣ ଯୋଜନା ଆମ ପାଖରେ ଅଛି, ଯାହାଦ୍ୱାରା କି ଆମେ ଗୋଟେ ପୋଖରୀ କରିକି ମାଛ ଚାଷ କରିପାରିବା ଏବଂ ସେଥିରୁ ଆମେ ଆୟ ଅର୍ଜନ କରିପାରିବା। ତେବେ ସେ ବିଷୟକୁ ଯିବା ପୂର୍ବରୁ ଆପଣଙ୍କୁ ମୁଁ ଅନୁରୋଧ କରେ, ଯଦି ଏ ଛୋଟ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ରାଜ୍ୟ ଓଡ଼ିଶା ପ୍ରାୟ 7 ଲକ୍ଷ ହେକ୍ଟର ପରିମିତ ମଧୁର ଜଳ ମତ୍ସ୍ୟ ସମ୍ପଦକୁ ନେଇ ସମୃଦ୍ଧ। ବିଗତ 5 ବର୍ଷରେ ମଧୁର ଜଳ ମାଛ ଉତ୍ପାଦନରେ ବାର୍ଷିକ ଅଭିବୃଦ୍ଧି ହାର 14% ହେବା ସହ ବାର୍ଷିକ ମଧୁର ଜଳ ମାଛ ଉତ୍ପାଦନ 5 ଲକ୍ଷରୁ ଉପର ମେଟ୍ରିକ୍ ଟନ୍ରେ ପହଞ୍ଚି ପାରିଛି। ନୂତନ ପୋଖରୀ ଖୋଳି ମଧୁର ଜଳ ମାଛ ଉତ୍ପାଦନ ବୃଦ୍ଧି, ଶିକ୍ଷିତ ଯୁବଗୋଷ୍ଠୀଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ତଥା ନୂତନ ମତ୍ସ୍ୟ ଉଦ୍ୟୋଗ ସୃଷ୍ଟି ଉଦ୍ଦେଶ୍ୟରେ ରାଜ୍ୟ ଯୋଜନା ବ୍ୟୟରେ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା ବା ଆମେ ଯାହା କହୁଛୁ ମତ୍ସ୍ୟ ପୋଖରୀ ଯୋଜନା ନାମରେ ଏକ ରାଜ୍ୟ ଯୋଜନା କାର୍ଯ୍ୟକାରୀ ହେଉଅଛି। ତାହେଲେ ଯାହା ପାଖରେ ପୋଖରୀ ନାହିଁ, ଆଉ ସେମାନଙ୍କ ନିମନ୍ତେ ଏକ ମତ୍ସ୍ୟ ପୋଖରୀ ଯୋଜନା ଓଡ଼ିଶା ସରକାର ଦ୍ୱାରା ଅଛି, କାର୍ଯ୍ୟକାରୀ ହେଉଛି। ଏହି ଯୋଜନାର ଆପଣ ଲାଭ ନେଇପାରିବେ। ତେବେ ଆଜି ଆମେ ଏହି ଯୋଜନାରେ ଦେଖିବା, ଆମକୁ କେଉଁ ପ୍ରକାର ସାହାଯ୍ୟ ଏ ଯୋଜନା ମାଧ୍ୟମରେ ମିଳିବ ଏବଂ ଏ ଯୋଜନା ସହାୟତା ପାଇବା ପାଇଁ ନିୟମାବଳୀ କ'ଣ କ'ଣ ରହିଛି। ଆସନ୍ତୁ ଦେଖିବା ବର୍ତ୍ତମାନ କି ଏହି ଯୋଜନା ପାଇଁ ଆବଶ୍ୟକ ନିୟମାବଳୀ କ'ଣ ରହିଅଛି। ଜଣେ ବେନିଫିସିଆରୀ ହିତାଧିକାରୀ ଅତି କମ୍ରୁ ସର୍ବନିମ୍ନ ଅଧା ଏକର ଏବଂ ସର୍ବାଧିକ 5 ଏକର ପରିମିତ ପୋଖରୀରେ ଚାଷ ନିମନ୍ତେ ସହାୟତା ପାଇପାରିବ ଏ ଯୋଜନା ମାଧ୍ୟମରେ। ଖୋଳାଯିବାକୁ ଥିବା ପୋଖରୀର ଜମି ହିତାଧିକାରୀଙ୍କର ନିଜସ୍ୱ ତଥା ବିବାଦମୁକ୍ତ ହୋଇଥିବା ଆବଶ୍ୟକ। ନିଜର ଜମି ଥିବ ଏବଂ କୌଣସି ଡିସ୍ପ୍ୟୁଟ୍ ସେଠାରେ ନଥିବ। ରାଜ୍ୟ ବା କେନ୍ଦ୍ର ସରକାରଙ୍କ ପୋଖରୀ ଖୋଳା ଯୋଜନାରେ ଯଦି ହିତାଧିକାରୀ ପୂର୍ବରୁ 2 ହେକ୍ଟରରୁ କମ୍ ଆୟତନ ନୂତନ ପୋଖରୀ ଖୋଳା ପାଇଁ ସହାୟତା ପାଇଥିବେ, ତେବେ ଏହି ଯୋଜନାରେ ସାମିଲ ହୋଇ ଅବଶିଷ୍ଟ 2 ହେକ୍ଟର ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଏଥିରେ ସାଧାରଣ ବର୍ଗଙ୍କ ପାଇଁ 40% ଏବଂ ମହିଳା, ଅନୁସୂଚିତ ଜାତି ଓ ଜନଜାତି ହିତାଧିକାରୀଙ୍କ ପାଇଁ 50%ର ରିହାତି ରହିଅଛି। ସବସିଡି 40% ଏବଂ 50% ରହିଅଛି। ଯେଉଁମାନେ ଆଗ୍ରହୀ ହିତାଧିକାରୀ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହାର ଏକ ନିର୍ଦ୍ଦିଷ୍ଟ ଫର୍ମ ରହିଛି। ସେ ଫର୍ମ ଆପଣ ଫିଲ୍ଅପ୍ କରିକି ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣଙ୍କର ନିକଟସ୍ଥ ଜିଲ୍ଲା ଫିସରୀ ଡିପାର୍ଟମେଣ୍ଟର ଅଫିସ୍ ଅଛି, ସେ ଅଫିସକୁ ଯାଇକି ଆପଣମାନେ ଏଥିର ଆପ୍ଲାଏ କରିପାରିବେ। ତେବେ ଆମେ ଜାଣିଲେ କି ଏ ଚାରି ପାଞ୍ଚଟି ଯେଉଁ ନିୟମ ରହିଛି, ଏ ନିୟମକୁ ଆମକୁ ଦେଖିବାକୁ ପଡ଼ିବ। ଆମେ ଯଦି ଯୋଗ୍ୟ ଅଟୁ, ଆମ ପାଖରେ ଯଦି ସେ ସୁବିଧା ଅଛି, ତାହେଲେ ଆମେ ଏ ପୋଖରୀର ଲାଭ ନେଇପାରିବା, ଏଇ ପୋଖରୀ ଯୋଜନାର ଲାଭ ଆମେ ନେଇପାରିବା। ବର୍ତ୍ତମାନ ଦେଖିବା କି ଏହି ଯୋଜନାରେ କ'ଣ କ'ଣ ସହାୟତା ଆମକୁ ମିଳୁଛି। ପ୍ରଥମ ହେଲା, ଗୋଟେ ହେକ୍ଟର ଏରିଆର ଯେଉଁ ପୋଖରୀ କରିବା, ତାହାର 6 ଫୁଟ ଗଭୀର ହୋଇଥିବା ଦରକାର। ସେଥିପାଇଁ 7 ଲକ୍ଷ ଟଙ୍କା ଆମକୁ ମିଳିବ। ଇନପୁଟ୍ କିମ୍ବା ଜାଆଁଳା, ମାଛ ଖାଦ୍ୟ, ସାରର ଖର୍ଚ୍ଚ ପାଇଁ ଗୋଟେ ହେକ୍ଟର ପ୍ରତି 1.5 ଲକ୍ଷ ଟଙ୍କା ମିଳିବ। ତାହେଲେ ମୋଟ ଖର୍ଚ୍ଚ ଗୋଟେ ହେକ୍ଟର ପାଇଁ 8,50,000 ଟଙ୍କା ରହିଅଛି। ସେଥିରୁ ଆପଣମାନଙ୍କର ସାଧାରଣ ବର୍ଗ ପାଇଁ 40% ସବସିଡ଼ି ଏବଂ ଏସ୍ ସି, ଏସ୍ ଟି ମହିଳାମାନଙ୍କ ପାଇଁ 50%ର ସବସିଡ଼ି ରହିଅଛି। ତାହେଲେ ଆପଣମାନେ ଯଦି ମାଛ ଚାଷ କରିବା ନିମନ୍ତେ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯଦି କୌଣସି ପୋଖରୀ ନାହିଁ, ଜାଗା ଅଛି, ତାହେଲେ ଏହି ଯୋଜନା ଆପଣଙ୍କ ପାଇଁ ନିହାତି ଫଳପ୍ରଦ ହେବ। ଯଦି ଅଧିକ ବିବରଣୀ କିମ୍ବା ସହାୟତା ଆପଣ ଚାହୁଁଛନ୍ତି ଏ ଯୋଜନା ବିଷୟରେ, ଆପଣଙ୍କ ନିକଟସ୍ଥ ବ୍ଲକ ଅଫିସ୍ କିମ୍ବା ଜିଲ୍ଲା ଅଫିସ୍, ଫିସରୀ ଡିପାର୍ଟମେଣ୍ଟକୁ ଯାଇକରି ଆପଣମାନେ ସହାୟତା ନେଇପାରିବେ।